ମଞ୍ଚାସୀନ ବିଭୂତ ମଣ୍ଡଳୀ ଓଡ଼ିଶା ସାହିତ୍ୟ ଏକାଡେମୀ ନିଷ୍ଠାପର କାର୍ଯ୍ୟକର୍ତ୍ତା এবং সর্বশ্রেষ্ঠ আদরণীয় সাহিত্য রচনার সর্বশ্রেষ্ঠ বিচারক পরমাত্মীয় ଯେଉଁମାନେ ଆଜି ଏ ସମ୍ବର୍ଦ୍ଧନାର ସହଭାଗୀ ହେବା ଉଦ୍ଦେଶ୍ୟରେ ଏବଂ ତାହା ସହିତ ନିଜକୁ ଗୋଟେ ଗୋଟେ ଅଂଶୀଦାର କରିଦେବାର କାମନାରେ ଆଦରରେ ସ୍ନେହରେ ହିତୈଷୀ ଭାବରେ ଏଠି ଉପସ୍ଥିତ ହେଇଛନ୍ତି। ସମସ୍ତଙ୍କ ପ୍ରତି ମୁଁ ମୋର କୃତଜ୍ଞତା ଜ୍ଞାପନ ମୋର ନାତିଟେ ପୁଅ ସେମାନେ ମୋତେ ବାଟ ଯାକ ସମ୍ଭାଳିକି ଆସିଛନ୍ତି ଆଣିଛନ୍ତି। ମୁଁ ତ ଆସିବା ଭଳିଆ ଅବସ୍ଥାରେ ବି ନଥିଲି। ଧଇଁ ସଇଁ ଲାଗୁଛି, ଆଖିକୁ ଭଲ ଦେଖାଯାଉନି, କାନକୁ ଠିକ୍ ଶୁଭୁନି ବୋଲିକରି ଗୋଟେ ଇୟରିଂ ଲଗେଇଛି ଏବଂ ଏମିତି ମନେ ହେଉଛି ଯେମିତି ଯେତିକି ମୋର ମନେ ଅଛି ତାଠାରୁ ଅଧିକ ଭୁଲି ଯାଇଛି। ମୋର ସୌଭାଗ୍ୟ ଯେ ଓଡ଼ିଶା ସାହିତ୍ୟ ଏକାଡେମୀର 1961ରୁ ମୁଁ ଏକ ନିୟମିତ ସଦସ୍ୟ ଭାବରେ ଏକାଡେମୀର ସଭାପତି ଭାବରେ ଏଠି ଅବସର ଗ୍ରହଣ କରିଛି। ଏକାଡେମୀ ମୋର ପ୍ରାଣ। ଏକାଡେମୀର ମନ୍ଦିର ଏକାଡେମୀର ତୀର୍ଥଭୂମିକୁ ସାରସ୍ୱତ ତୀର୍ଥଭୂମି ଏକ ଦୈବ ମନ୍ଦିର ବୋଲି ମନେକରି ମୁଁ ଯେତିକି ଦିନ ରହିଛି ଏକାଡେମୀରେ ପ୍ରବେଶ କଲାବେଳକୁ ମାଟିକୁ ସ୍ପର୍ଶ କରି କପାଳରେ ଲଗେଇ ପ୍ରଣାମ କରି ଯାଇଛି। ସଂକ୍ଷେପରେ ଗୋଟେ କଥା କହୁଛି, ପ୍ରତ୍ୟେକ ପ୍ରାପ୍ତି ନିଶ୍ଚିତ ଭାବରେ ଆନନ୍ଦଦାୟକ, ଏଥିରେ ସନ୍ଦେହ ନାହିଁ ଏବଂ ସେ ପ୍ରାପ୍ତିର ବିନିମୟରେ ଅନୁପ୍ରେରିତ ହୋଇ କିଛି ସମାଜକୁ ଫେରେଇ ଦେବାର ଯେ କର୍ତ୍ତବ୍ୟଟି ଅନେକ ସମୟରେ ବୟସ ତାହା କରେଇ ଦିଏ ନାହିଁ। ଏପର୍ଯ୍ୟନ୍ତ ନିୟମିତ ସାଧନାର କ୍ରମରେ ଅତୁଟ ରହି ଏଯାବତ୍ ମୋର ପ୍ରକାଶିତ ପୁସ୍ତକ ସଂଖ୍ୟା ଭାରତୀୟ ଭାଷାରେ 324। ଏ 324 ଗ୍ରନ୍ଥ କେଜାଣି କେମିତି ଗିନିଜ୍ ବୁକ୍ ଅଫ୍ ରେକର୍ଡସକୁ ବିଶ୍ୱର ଜଣେ ଲେଖକ ଦ୍ୱାରା ସର୍ବଶ୍ରେଷ୍ଠ ସର୍ବବୃହତ୍ କଣ୍ଟ୍ରିବ୍ୟୁସନ୍ ଭାବରେ ରେକମେଣ୍ଡେଡ୍ ହେଇକି ଯାଇଛି ଏବଂ ଦେଖାଯାଉ ଏବେ ବି ଅତି ନିକଟରେ ମୋର ଭକ୍ତି ବୋଲି ଖଣ୍ଡିଏ ବହି ବାହାରିଛି। ସେ ବର୍ତ୍ତମାନ ମୁଁ କାମ କରୁଛି ସେ ଭକ୍ତି ବହିର ହିନ୍ଦୀ ଅନୁବାଦ। କେବେ ଗୋଟେ ଜିନିଷ ହେଉଛି କ'ଣ, ଯେଉଁ କାମ ଘଣ୍ଟାକରେ କରିଥିଲି ସେ କାମକୁ ମୋତେ ଦିନ ଲାଗିଯାଉଛି ଏବଂ ଆଖିକୁ ଠିକ୍ ଦେଖାଯାଉ ନାହିଁ ବୋଲି ତାହା ପ୍ରମାଦମୁକ୍ତ ଏ ଦାବି ମୁଁ ଆଦୌ କରିପାରିବି ନାହିଁ। କେବେ ମୋର କହିବାର କିଛି ନାହିଁ, ବୋଲେ ଯେତେ ବାଟ ଚାଲିକରି ଆସିଛୁ କିଛି କିଛି ସଂଗ୍ରହ କରିଛୁ ଆଉ ଅଭିଜ୍ଞତା ଉପଲବ୍ଧି ଭାବରେ ଆଗାମୀ କାଳ ମୋର ଅନୁଜ କନିଷ୍ଠ ଶ୍ରୀକୃଷ୍ଣ ଦେବାୟନ ବ୍ୟାସଦେବମାନଙ୍କୁ
पदे कथा कहबी भाई, साहित्य एक साधना, साहित्य विलास नुहे, साहित्य एक तपस्या। द्वितीय कथा है आपण 100 भाग न पढ़िले 5 भाग आदौ लिखिपारे ना। अध्ययन करतु गोटे जिनस मत आज बंधु शरत महांती को मन पड़ी हठात दिन पचारे मत अच्छा श्रीनिवास गोटे जिनस कहता भाई विश्व में सबुठार बेसी मंदिर कार अच्छी शरत बाबू को मन पकड़े कि अपूर्ण विज्ञ मुझे संगे पार्ली नहीं कही मत बोले देखु विश्वर जेकोसी भाषार जेकोसी सदग्रंथ माता शारदा सरस्वती मंदिर नुह माता शारदा सरस्वती मंदिर समग्र विश्व विश्वर प्रत्येक भाषार प्रतिनिधित्व करुवा भव्य आराधना तेणुकरी ग्रंथर अध्ययन को गोटे आराधना भाव में ग्रहण करते। साहित्यर शत्रु असाहित्य नुहे, असाहित्य थिले आपण साहित्य कौन बारी दे पारे। साहित्य और साहित्यिक सबुठार बड़ शत्रु होची आलस्य। आलस्य वर्जित करे ईर्षा असूया मत्सर आप ईर्षा कर व्यासदेव हे कि वाल्मीकि हे कि रवींद्रनाथ हे कि संभव नुहे। गोटे कथा करूँ एटा करूँ एवं ताको आराधना भाया आप जिते निर्मल स्वच्छ हृदय विराजित हे माँ से कल्याण कामना करने आप चित्त विराजित एवं आपण को उत्तर आगे ये कनिष्ठ भाई मैंने छुटिया अनिश्चित मानवे विशेष किसी कहीपे ये कथा तो महापात्र नीलमणि साहू समुदी आमर कौन जादूकर समुदी शब्द ही शुणुता एकाडेमी बर्षर आरंभ विजय सभापति पर मुझे मनोनीत करते मोर स्वास्थ्य अक्षमता हेतु मुझे स्वीकार कर आदर पुनः कृतज्ञता ज्ञापन करुँ अशेष अशेष कृतज्ञता एवं ये आदर थाऊ माता शारदा सरस्वती विश्व गोटे भावत आर्य भारत वर्ष द्वितीय सर्वश्रेष्ठ दिव्य भाषा शास्त्रीय ओडिया ताको संरक्षण दायित्व करें आप प्रदूषित करूँ ना। इलाहाबाद गोटे प्रयाग साहित्य सम्मेलन जो मत विद्यावाचस्पति देला पचारिए जो है अब बताइए गंगा तो है यमुना तो है कृष्ण बल्लभा पर माता शारदा सरस्वती कहाँ गई। तब मैंने कहा देखो सरस्वती प्रदूषण से बेहद डरती है, प्रदूषण से बेहद बेहद डरती है वो। और गंगा है तो प्रदूषित, कृष्ण बल्लभा जानवी वो भी तो है। तो उस प्रदूषण के डर से माँ ने अपने आप को वही छिपा दिया है। बहुत बहुत भाव स्वीकार कर समझते एवं गोटाए जिनस आपण हे कनिष्ठ भाई मैंने मोर समवयस्क क्या किसी समय कहबार नहीं विशेष
ଯେଉଁମାନେ ପ୍ରତିଷ୍ଠିତ ଅନ୍ୟମାନଙ୍କୁ ପଦେ କହିବେ ଆପଣମାନଙ୍କର ଉତ୍ତରୋତ୍ତର ବୃଦ୍ଧି ହେଉ, ଯଶସ୍ୱୀ ହୁଅନ୍ତୁ, ସୁଖୀ ହୁଅନ୍ତୁ। ଆପଣଙ୍କ ଦ୍ୱାରା ଏ ଶାସ୍ତ୍ରୀୟ ଭାଷାର ଅପ୍ରଦୂଷିତ ମର୍ଯ୍ୟାଦା ସୁରକ୍ଷିତ ସଂରକ୍ଷିତ ହେବ ଏବଂ ସାହିତ୍ୟ କାର୍ଯ୍ୟ ମଧ୍ୟ ଗୋଟେ ତୀର୍ଥଭୂମି ଭାବରେ ଉଚିତ ଢଙ୍ଗରେ ସାହିତ୍ୟ ଆରାଧନା କରୁ, କର୍ତ୍ତବ୍ୟ ପାଳନ କରିବା ଗୋଟେ ଭିନ୍ନ ଭିନ୍ନ ଶବ୍ଦ, ତାର ଆରାଧନା କରୁ, ପୂଜା କରୁ। ଏହା ମୋର ପ୍ରତିଦିନ ନିତ୍ୟ ଧୂପ ଦୀପ ଦେବା, ପୂଜା କରିବା, ଫୁଲଟିଏ ଚଢ଼େଇବା, ଚୂର୍ଣ୍ଣବାର ଗନ୍ଧ ଟିକେ ପାଇବା କରିବେ ସେ ସର୍ବଶ୍ରେଷ୍ଠ ନିୟାମକ ଦିନ, ଯାହାକୁ ମୁଁ ସାଂସଖା ବୋଲିକି କହେ ଏବଂ ତାଙ୍କର ମୁଖପତ୍ରିକା ସରସ୍ୱତୀ ମାତା ଶାରଦା ସରସ୍ୱତୀ ତାଙ୍କୁ ପ୍ରଣାମ କରି ଆପଣମାନଙ୍କ ପ୍ରତି ପୁନଃ କୃତଜ୍ଞତା ଜ୍ଞାପନ କରିବି।